ବାଲେଶ୍ୱର ଭଳି ଛୋଟ ଏକ ସହରରେ ବଡ଼ ହୃଦୟର ପରିଚୟ ଦେଇଛନ୍ତି ସ୍ଥାନୀୟ ଜଣେ ରିକ୍ସା ଚାଳକ ଗଣେଶ୍ୱର ସାହୁ। ପଟା ରିକ୍ସା ଚଳାଇ ସାତ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଦେଉଥିବା ଗଣେଶ୍ୱର ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଗଢ଼ି ଦେଇଛନ୍ତି ବଡ଼ ଠାକୁରଙ୍କ ବଡ଼ ଦେଉଳ। ନିଜର ଅକ୍ଲାନ୍ତ ପରିଶ୍ରମ ସହିତ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦିର ନିର୍ମାଣ ସହିତ ନିୟମିତ ଚାଲିଛି ପୂଜାର୍ଚ୍ଚନା। ଦେବନୀତି ପାଇଁ ଗଢ଼ାଯାଇଛି ଜଗନ୍ନାଥ ମନ୍ଦିର, ଚାରିଟେବୁଲ ଟ୍ରଷ୍ଟ ଓ ନିୟୋଜିତ ହୋଇଛନ୍ତି ମନ୍ଦିର ପାଇଁ ନନା। ପୁରୀରୁ ଆସିଥିବା 30 ଜଣ ବୈଦିକ ପଣ୍ଡିତ ସାତ ଦିନ ଯଜ୍ଞ କରିବା ପରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ସଂସ୍ଥାପିତ କରାଯାଇଛି। ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ସମ୍ପାଦିତ ହେଉଛି ଦୈନିକ ନୀତିକାନ୍ତି, ଏଥିରୁ ମଧ୍ୟ ପ୍ରଦାନ କରାଯାଉଛି ନନାଙ୍କ ପାରିତୋଷିକ। ଗଣେଶ୍ୱର କହନ୍ତି, ସ୍ୱୟଂ ବଡ଼ ଠାକୁରଙ୍କ ସ୍ୱପ୍ନାଦେଶ ଥିଲା ଏଭଳି ଏକ ମନ୍ଦିର ନିର୍ମାଣ ପଛର ବାସ୍ତବତା। ଦିନେ ସ୍ୱପ୍ନରେ ଠାକୁର ଦେଉଳ ତୋଳିବା ପାଇଁ ଆଦେଶ ଦେବା ପରେ ଆରମ୍ଭ କରିଥିଲି ଚେଷ୍ଟା। ଅନେକ ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନ ଓ ଦ୍ୱାର ଦ୍ୱାର ବୋଲି ଭିକ୍ଷା ସଂଗ୍ରହ ମନ୍ଦିର ନିର୍ମାଣର ସଂକଳ୍ପକୁ ପୂରା କରିଥିଲା। ପ୍ରଭୁଙ୍କ ସ୍ୱପ୍ନ ଆଦେଶରେ ଆଜ୍ଞା, ଯେତେବେଳେ ପ୍ରଭୁ ମୋତେ ସୁଇତ ବସ୍ତେ ଦେଲେନି, ଫୁଲ ବଗିଚା ବାଗାନ ଭିତରେ ପ୍ରଭୁ ଦେଖାଦେଲେ, ଚାଳ ଘରଟିଏ ମହାପ୍ରଭୁ ବସିଥିଲେ, ମହାପ୍ରଭୁ ଚାଳ ଘର ବସିଥିଲେ, ନବକଳବର କରୁଥିବା ମହାରଣା ପୁରୀ ହାତ ନିର୍ମିତ ତିଆରି ଠାକୁର, ପୁରୀ ଠାକୁରକୁ ମଧ୍ୟ ଯିଏ ବନେଇଛନ୍ତି ସେଇ ମହାରଣା ହାତ ନିର୍ମିତ ତିଆରି, ସେଇଠୁ ଠାକୁର ଆଜ୍ଞା ନିମନ୍ତ୍ରଣ କରିକି ସେଇଠୁ ପ୍ରଭୁ ଆସିଲେ। ପ୍ରତି ଘର ବୁଲି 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 ବୁଲି, କିଏ 100 ଟଙ୍କା, କିଏ 50 ଟଙ୍କା, କିଏ ଚାଉଳ ମୁଠେ, କିଏ ଡାଲି ମୁଠେ, ସାର୍ ଏଇ ରଙ୍ଗ ଦେଇ ଦେଇକା ପ୍ରଭୁ ଆଜି ବହୁତ କଷ୍ଟରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ମନ୍ଦିରଟା ପୂର୍ଣ୍ଣାଙ୍ଗ ହେଇଛି ଆଜ୍ଞା, ବହୁତ ଦୁଃଖ କଷ୍ଟରେ ମନ୍ଦିରଟା ପୂର୍ଣ୍ଣାଙ୍ଗ ହେଇଛି ପ୍ରଭୁ। ଗଣେଶ୍ୱରଙ୍କ ସଂକଳ୍ପ ପୂରା ହୋଇଛି, ସାକାର ହୋଇଛି ମନ୍ଦିର ନିର୍ମାଣକୁ ନେଇ ସେ ଦେଖିଥିବା ସ୍ୱପ୍ନ। ଦ୍ୱାର ଦ୍ୱାର ବୁଲି ସେ ଯେଉଁ ଅର୍ଥ ମାଗିଚାଚି ଆଣିଛନ୍ତି ସେଥିରେ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଅଞ୍ଚଳର ଗୋଶଳା ପଦାଠାରେ ପୂର୍ଣ୍ଣାଙ୍ଗ ହୋଇଛି ମନ୍ଦିର। ରତ୍ନ ସିଂହାସନରେ କାଳିଆ ଠାକୁର ବିଜେ କରିଥିବା ବେଳେ ମନ୍ଦିରର ଉନ୍ନତି ପାଇଁ ଏବେ ବି ମନରେ ସମାନ ଉତ୍ସାହ ରଖିଛନ୍ତି ଗଣେଶ୍ୱର। ଦେଉଳର 22 ପାହାଚ ନିର୍ମାଣ ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ପ୍ରଚାର ପତ୍ର ସହିତ ଦ୍ୱାର ଦ୍ୱାର ବୁଲି କରୁଛନ୍ତି ଭିକ୍ଷା ସଂଗ୍ରହ। କାଳିଆ ଦିଅଙ୍କ ସହ ଭାବରେ ବାନ୍ଧି ହୋଇଛନ୍ତି ଗଣେଶ୍ୱର। ମନ୍ଦିର ନିର୍ମାଣ ପାଇଁ ସେ ଯେଉଁ ଶ୍ରମ କରିଛନ୍ତି ତାର ପଟାନ୍ତର ନଥିବା କହିଛନ୍ତି ସମାଜସେବୀ ଭରତ ଚନ୍ଦ୍ର ରାଉତ। ବାଲେଶ୍ୱରରେ ଏଇ ଯେଉଁ ଗଣେଶ୍ୱର ସାହୁ ଅଛନ୍ତି ଗୋଶାଳପଦାରେ, ସେ ଜଣେ ରିକ୍ସା ଚାଳକ। ସ୍ୱପ୍ନାଦାସ ପାଇ ପ୍ରଭୁଙ୍କର ଆଦେଶ ଅନୁସାରେ ସେ ପ୍ରଥମେ ଚାଳ ଘରେ ଆଗେ ଜଗନ୍ନାଥଙ୍କୁ ଆଣିକି ପୂଜା କଲେ, ତାପରେ ବହୁ ଦୁଃଖ କଷ୍ଟରେ ମାଗି ଯାଚି ରିକ୍ସା ଚଳେଇ ଆଉ ମନ୍ଦିର କାମ ଆରମ୍ଭ କଲେ। ବହୁତ ଲୋକଙ୍କର ସାହାଯ୍ୟ ତା ଭିତରେ ରହିଛି। ଗଣେଶ୍ୱର ଗରିବ ହୋଇପାରନ୍ତି, ତେବେ ସେ ଯେଉଁ କାମ କରିଛନ୍ତି ତାହା କୌଣସି ସ୍ୱଚ୍ଛଳ ମଣିଷଠାରୁ କିଛି କମ୍ ନୁହେଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।